କୁସୁମା ଏ କୁସୁମା କ'ଣ କରୁଛ? ଖେଳୁଛ ନା? ନା ଖେଳୁଛ ନା କୁସୁମା? ଖେଳୁଛ ନା? ଖେଳୁଛ ନା? କୁସୁମା ଖେଳୁଛ? କୁସୁମା କ'ଣ କ'ଣ ହେଲା କି? ମା କ'ଣ ହେଲା କି? ମା କ'ଣ ହେଲା କି? ଓ ଲୋ ମା ଓ ଓ କ'ଣ ହେଲା? କ'ଣ ହେଲା? କ'ଣ ହେଲା ମାମାର? ମାମାଙ୍କର କ'ଣ ହେଲା? କ'ଣ ହେଲା ମାମାର? କିଛି କ'ଣ ହେଲା? କ'ଣ ହେଲା?